ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା, ଆଜିର ମିନି ବ୍ଲଗ୍ରେ ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଦେଖାଉଛି। ତ ସାଙ୍ଗମାନେ, ଆପଣ ଜାଣିଥିବେ ଆଜି ହେଉଛି ଫାଷ୍ଟ ପଞ୍ଚୁକ, କାର୍ତ୍ତିକ ମାସର ପଞ୍ଚୁକ। 5 ଦିନର ଆଜି ହେଉଛି ପ୍ରଥମ ପଞ୍ଚୁକ। ତାପରେ ଦେଖନ୍ତୁ, ଆମେ ସକାଳୁ ଗାଧେଇ ପାଧେଇକି ଠାକୁର ପୂଜା କରିକି ଚଉରା ମୂଳରେ ଆମେ ପକଉଛୁ। କ'ଣ ପକଉଛୁ ଆପଣ ଦେଖିପାରୁଥିବେ। ଆମେ ମୁରୁଜ ପକେଇକି, ତାପରେ ମାମୁଁ ମିଶିଗଲା ମୁରୁଜ ଦେଖିକି। ସେ ତ ବହୁତ ଖୁସି ଅଛି। ଠାକୁରଙ୍କୁ ଓଳିକି ହେଉଛି ମା ବୃନ୍ଦାବତୀଙ୍କୁ ଆଉ କହୁଛି, "ପାଠ ଦିଅ, ବୁଦ୍ଧି ଦିଅ, ଶକ୍ତି ଦିଅ।" ତା କ୍ୟୁଟ୍ କ୍ୟୁଟ୍ କଥା ଶୁଣିବାକୁ ବହୁତ ଭଲ ଲାଗୁଥିଲା ଆମକୁ। ଏପଟେ ଦେଖନ୍ତୁ, ଏ ଜଣେ ପିଲା ଇଏ କ'ଣ କରୁଛନ୍ତି? ଚୁଟି ଝାଡ଼ିକି ଯାଉଛନ୍ତି, ଚୁଟି ଶୁଖାଉଛନ୍ତି। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ପଞ୍ଚୁକରେ ଆମ ଘରେ ହେବ ଅରୁଆ ଭାତ। ତ ଯେହେତୁ ବଡ଼ ଓଷା ମୁଁ କରିଛି, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ତ ଚାଲନ୍ତୁ, ଏବେ ମୁଁ ଚୁଲି ଲଗେଇ ଦେଇକି, ଭାତ ହାଣ୍ଡି ବସେଇ ଦେଇକି, ପାଣି ଫୁଟିବା ପାଇଁକି ଛାଡ଼ିଦେବା, ଜାଳ ଦେଇ ଦେଇକି ଯିବା ସେପଟେ। ମାନେ ମୁଁ ବଡ଼ ମା ଯିଏ ହେବେ, ବଡ଼ ମା ମାନେ ବଡ଼ ଶାଶୁ ମା ଯିଏ ହେବେ, ସେ ଡାକୁଥିଲେ ସେପଟେ ତାଙ୍କ ଚଉରା ମୂଳରେ ତ ମାନେ ମୁରୁଜ ପକାଇବା ପାଇଁକି। ତ ମୁଁ ଚାଲିଲି ତାଙ୍କ ଚଉରା ମୂଳରେ ମୁରୁଜ ପକାଇବା ପାଇଁକି। ତ ଏଠି ଦେଖନ୍ତୁ, ବଡ଼ ବୋଉ ଆସିଗଲେ, ମୁରୁଜ ମୋତେ ଦେଲେ। ତ କହିଲେ, "ଯା ପକାଇବୁ ସେପଟରେ।" ମୁଁ ଚାଲିଲି ତାଙ୍କ ଚଉରା ମୂଳକୁ ମୁରୁଜ ପକାଇବା ପାଇଁକି। ତ ଦେଖନ୍ତୁ ସାଙ୍ଗମାନେ, ଆସିଗଲା ତାଙ୍କ ଚଉରା ମୂଳ। ତ ମୋତେ ତ ମାଟି ଚଉରାରେ ମୁରୁଜ ପକାଇବା ପାଇଁ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଆପଣଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, କାହିଁକି ନା ମାଟି ଚଉରାରେ ମୁରୁଜ ପକାଇଲେ ମୁରୁଜଟା ବହୁତ ବଢ଼ିଆ ଦେଖାଯାଏ। ତ ମୋତେ ବଢ଼ିଆ ଲାଗେ ମୁରୁଜ ପକାଇବା ପାଇଁ। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି ମୁରୁଜଟା, ପୁରା ଜଳୁଛି କଲର୍ଟା ପୁରା ତା'ର। ମାଟି ଚଉରାରେ ମୁରୁଜଟା ପକାଇଲେ ବଢ଼ିଆ ଦେଖାଯାଏ। ମୋତେ ତ ବହୁତ ଭଲ ଲାଗେ ଖାସ୍ କରିକି ସାଙ୍ଗମାନେ। ତ ମୁରୁଜ ପକାଇବା ପାଇଁ ଖାସ୍ କରି ମୁଁ ଏଇ ଦିନକୁ ବହୁତ ଅପେକ୍ଷା କରିଥାଏ, କେବେ ଆସି